ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ପଞ୍ଚାୟତ ସ୍ଥିତ ସାହସପୁର ମହାବିଦ୍ୟାଳୟରେ ନୂଆ ଓ ଯୁବ ଓଡ଼ିଶା, ନବୀନ ଓଡ଼ିଶା ଉଦଯାପନୀ ଉତ୍ସବ ମହା ଆଡମ୍ବରରେ ପାଳିତ ହୋଇଯାଇଛି। ମହାବିଦ୍ୟାଳୟର ପରିଚାଳନା କମିଟି ସଭାପତି ମହେଶ୍ୱର ଜେନାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଧାୟକ ଅମର ପ୍ରସାଦ ଶତପଥୀ ଯୋଗଦେଇ ଛାତ୍ରଛାତ୍ରୀମାନେ ହେଉଛନ୍ତି ଆଗାମୀ ଦିନର ଭବିଷ୍ୟତ, ତେଣୁ ଛାତ୍ରଛାତ୍ରୀମାନେ ଭଲ ଭାବେ ଅଧ୍ୟୟନ କଲେ ଶୀର୍ଷ ସ୍ଥାନରେ ପହଞ୍ଚି ପାରିବେ ବୋଲି ମତବ୍ୟକ୍ତ କରିଥିଲେ। ସମ୍ମାନିତ ଅତିଥି ଭାବେ ମୋ କଲେଜ ଅଭିଯାନ ସଭାପତି ଆକାଶ ଦାସ ନାୟକ, ଜିଲ୍ଲା ପରିଷଦ ସଭ୍ୟ ଅରବିନ୍ଦ ସାମଲ, ଯଚିନ୍ଦ୍ର ନାୟକ ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ପ୍ରାଧ୍ୟାପକ ସରୋଜ ରଞ୍ଜନ ଜେନା ଅତିଥି ପରିଚୟ, ମହାବିଦ୍ୟାଳୟର ଅଧ୍ୟକ୍ଷ ଦିଲ୍ଲୀପ କୁମାର ସାମଲ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ପ୍ରାଧ୍ୟାପକ ସଞ୍ଜୟ କୁମାର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଏ କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଏବଂ କର୍ମଚାରୀ ଏବଂ ସ୍ଥାନୀୟ ଅଞ୍ଚଳର ଜନପ୍ରତିନିଧିମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ଏ ଅବସରରେ ଛାତ୍ରୀଙ୍କ ଦ୍ୱାରା ସଙ୍ଗୀତ ଏବଂ ନୃତ୍ୟ ପରିବେଷଣ କରାଯାଇଥିଲା। ସେପରି ମହାବିଦ୍ୟାଳୟର କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍। ଯୁବ ଓଡ଼ିଶା, ନବୀନ ଓଡ଼ିଶା ରାଜ୍ୟର ସମସ୍ତ ମହାବିଦ୍ୟାଳୟ, ହାୟର ସେକେଣ୍ଡାରୀ ସ୍କୁଲମାନଙ୍କରେ ହେଉଛି ଏବଂ ସେ କାର୍ଯ୍ୟକ୍ରମଟି ଏତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପରିକଳ୍ପନା ଥିଲା, ସାମଗ୍ରିକ ବିକାଶ କରିବା ପାଇଁ ଛାତ୍ରଛାତ୍ରୀ, ଇଏ ନିଶ୍ଚିତ ଭାବରେ ଅଭିପ୍ରେତ ଏବଂ ତା'ର ନେଟ୍ ରେଜଲ୍ଟ ହେଉଛି ଆଉ ଯେତେ ଗୁଡ଼ିଏ ପ୍ରାଇଜ୍ ଏଠି ଡିଷ୍ଟ୍ରିବ୍ୟୁସନ୍ ହେଉଛି। ତ ଭାବୁଛି ସମସ୍ତେ ଆଗ ଭିଜୁଆଲ୍ ନିଅନ୍ତୁ, ସେଇ ପ୍ରମାଣ କରିବ ଯେ କେତେ ଉତ୍ସାହରେ ସମସ୍ତେ ସକ୍ସେସଫୁଲ୍ ହେଇଛନ୍ତି। ତାକୁ ନିଶ୍ଚିତ ଭାବରେ ସବୁ ସ୍କୁଲରେ ସ୍ୱାଗତ। ସେପ୍ଟେମ୍ବର 7ରେ ନୂଆ ଓଡ଼ିଶା, ନବୀନ ଓଡ଼ିଶା, ଯୁବ ଓଡ଼ିଶାର ଉଦ୍ଘାଟନ ହୋଇଥିଲା। ଦୀର୍ଘ 1.5 ମାସ ଧରିକି ଏ କାର୍ଯ୍ୟକ୍ରମ ସଫଳତାର ସହିତ ଚାଲିଛି। ନୂଆ ଓଡ଼ିଶା ଅନ୍ତର୍ଭୁକ୍ତ ତିନୋଟି କାର୍ଯ୍ୟକ୍ରମ, ଗୋଟେ ହେଉଛି ସ୍ପୋର୍ଟସ୍ ଆକ୍ଟିଭିଟିଜ୍, ଗୋଟେ କଲଚରାଲ୍ ଆକ୍ଟିଭିଟିଜ୍ ଆଉ ଗୋଟେ ହେଉଛି ସୋସିଆଲ୍ ଆକ୍ଟିଭିଟି। ସଫଳତାର ସହିତ ଆମର କଲେଜର ନୋଡ଼ାଲ୍ ଅଫିସରମାନେ ଏବଂ ଅନ୍ୟ ଷ୍ଟାଫ୍ମାନଙ୍କୁ ସାଙ୍ଗରେ ନେଇ, ପିଲାମାନଙ୍କୁ ମଧ୍ୟ ନେଇ ସଫଳତାର ସହିତ କାର୍ଯ୍ୟ କରୁଛୁ। ଆପଣମାନେ ଦେଖିପାରୁଥିବେ, ଯେମିତି ସକାଳର ସୂର୍ଯ୍ୟକିରଣ ଗୋଟେ ଦିନର ପରିଚୟ ସୃଷ୍ଟି କରିଥାଏ, ତେଣୁ ନୂଆ ଓଡ଼ିଶା କାର୍ଯ୍ୟକ୍ରମ ପ୍ରତି ପିଲାମାନଙ୍କର କେତେ, ଛାତ୍ରଛାତ୍ରୀମାନଙ୍କର କେତେ ଆଗ୍ରହ, କେତେ ଉତ୍ସାହ, କେତେ ଉଦ୍ଦୀପନା, ତାଙ୍କର ଉପସ୍ଥିତି ଆଜି ଦର୍ଶାଇ ଦେଉଛି। ଏ ଯେଉଁ ନୂଆ ଓଡ଼ିଶା, ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଚାଲିଥିଲା, ମୁଁ ପ୍ରଥମେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଧନ୍ୟବାଦ ଦେବି, ଯାହାଙ୍କର ଏ ପରିକଳ୍ପନା, ଯାହାଙ୍କ ପାଇଁ ଏଡ଼େ ବଡ଼ ଉତ୍ସବ ଆଜି ହେଲା। ଆଉ ଏଥିରେ ଆର ଆମେ ଇନାଗୁରେସନ୍ ଆମର 7 ତାରିଖ ଡିସେମ୍ବର 7ରୁ, ନଭେମ୍ବର 7ରୁ ଆରମ୍ଭ ହୋଇଥିଲା। ଆରମ୍ଭ ହୋଇକି ବର୍ତ୍ତମାନ ଦୀର୍ଘ ଦିନ ଧରିକି ଆମର ଆଜି ଶେଷ ଦିନ ଥିଲା, ଜାନୁଆରୀ 18 ଆମର ସରିଲା। ସରି, ମୁଁ ଡିସେମ୍ବର 7ରୁ ଆମର ହେଇଥିଲା କାର୍ଯ୍ୟକ୍ରମ। ଆମର ନଭେମ୍ବର ଏ ଜାନୁଆରୀ 18 ତାରିଖରେ ଆଜି ଆମର କ୍ଲୋଜିଂ ହେଲା। ଆ ଦ୍ୱାରା ମୁଁ ଲକ୍ଷ୍ୟ କଲି, ପିଲାମାନଙ୍କ ଭିତରେ ଯେଉଁ ଗୁଣ ଅଛି, ତା ସବୁ ଏଇ ଯେଉଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମାଧ୍ୟମରେ ପରିପ୍ରକାଶ ପାଇଛି। ପିଲାମାନଙ୍କ ଭିତରେ ବହୁତ ଅନ୍ତର୍ନିହିତ ଗୁଣ ଅଛି। ଆମେ ଖାଲି ଆଗେ କ'ଣ କରୁଥିଲେ? ଖେଳ କରିଦେଉଥିଲେ। ଆମେ ଏଥିରେ ନାଚ, ତାର ଯେଉଁ ଆମର କ୍ରିଏଟିଭ୍ ରାଇଟିଂ, ଆମର short film making, photography, awareness program, ଏସବୁ ଯେଉଁ କାର୍ଯ୍ୟକ୍ରମ କରୁଛେ, ସେଇଗୁଡ଼ା ପିଲାଙ୍କ ଭିତରେ ଥିଲା ବୋଲି ଆମେ ଜାଣିନୁ। କିନ୍ତୁ ପିଲାଙ୍କ ଭିତରେ ଅନେକ ଗୁଣ ଥିଲା, ତାହା ଏଥିରେ ପରିପ୍ରକାଶ ପାଇଛି।